ଚା ସ୍ପେଶାଲ ଚା ଆଗରୁ ଯେମିତି ଥିଲା ସେଇଭଳିଆ ନା କେବଳ ଚେଞ୍ଜ ହେଇଛି ତ ଖାଲି ଗୋଟେ ମାଟି କପ୍ଟା ଚେଞ୍ଜ ହେଇଯାଇଛି ନୂଆ ଆଜି ଆସିଯାଇଛି ପୁରା ଏମିତି ଗୋଟେ ଜାଗାକୁ ମାନେ ଯେଉଁଟାକି କଟକର ୱାନ୍ ଅଫ୍ ଦ ଫେମସ୍ ଟି ଷ୍ଟଲ୍ ଆଉ ଏବେ ସେ ଜାଗାରେ ଅଛି ଆଉ ଚା ବି ଦେଇଗଲା କହିବାକୁ ଗଲେ ଆପଣ ଯେଉଁ ବିଡ଼ାରେ ଆସିବେ ନରାଜ ଯିବା ରାସ୍ତାରେ ହିଁ ପଡ଼ିବ ଆଉ ଦୋକାନ ବି ମାନେ ଆଗରୁ ଏବେ ଟିକେ ରିନୋଭେଟ୍ କରୁଛନ୍ତି ନହେଲେ ଆଗରୁ ପୁରା ମାନେ ଅନ୍ଧାର এইভাবে ଥିଲା ସବୁ ଜାଗା ପାଖରେ ଯେଉଁମାନେ ଅଛନ୍ତି ସେମାନେ ତ ନିହାତି ଭାବରେ ଜାଣିଥିବେ ଯେଉଁ ଦୋକାନ ବିଷୟରେ ଆଉ ଏଇଠି ନିଶ୍ଚୟ ମାନେ ଗୋଟେ ଚା ତ ନିଶ୍ଚୟ ମାରିଥିବେ 10 ବର୍ଷ ତଳେ ମାନେ 10-15 ବର୍ଷ ତଳେ ଯେଉଁଭଳିଆ ଟେଷ୍ଟ ଥିଲା ଏବେ ବି ସେଇଭଳିଆ ଟେଷ୍ଟ ଚେଞ୍ଜ ନାହିଁ ଚେଞ୍ଜ ହେଇଛି ତ କେବଳ ଗୋଟେ ଜିନିଷ ଯେଉଁଟାକି ଆଗରୁ କାଚ ଗ୍ଲାସ୍ରେ ମିଳୁଥିଲା ତାପରେ ପେପର କପ୍ରେ ଦେଲେ କିଛି ଲୋକଙ୍କୁ ତାପରେ ଏବେ ମାଟି କପ୍ରେ ଆଉ ଟିକେ ପରେ ଏଇ ଜାଗାରେ ଦେଖିବେ ମାନେ କାର୍ ଲାଗିବ ଲୋକ କାର୍ରେ ଆସିବେ ଏଠି ଚା ପିଇବା ପାଇଁ ବହୁତ ମାନେ ଭିଡ଼ ହୁଏ ବହୁତ ଅଲଗା ଟାଇପ୍ର ଭିଡ଼ ଜାଗାରେ ଚା ପିଇଛନ୍ତି ତ ଗୋଟେ ଲାଇକ୍ କରିଦିଅନ୍ତୁ ଗୋଟେ ଭିଡ଼ିଓ